सारिबा परे तापरा कांति एलियो निमो पिताटा पाइलियो तुमने क्या लगाएंगी नियो निमो पिताटा पाइलियो पिता धर्म पिता स्वर्ग पिता ही परम तप पितरी पृथ्वी बने प्रियति सर्वदेवता ମୋ ମା ମରିଗଲା ପରେ ବାପା ମା ଉଭୟଙ୍କ ସ୍ନେହ ମତେ ଦେଇଥିଲ କିନ୍ତୁ ଆଜି ମୁଁ ବଞ୍ଚି ଯାଉ ଯାଉ ମତେ ତମେ ଜୀବନ୍ତ ସ୍ମୃତି ହେଇଗଲା ମୋ ପାଇଁ ମୁଣ୍ଡ ଦୁଇ ଗାଧେଇ ପଡ଼ିଲ କେମିତି ବାପା କେମିତି ଏତେ ବଡ଼ ପାପ କରିପାରିଲ ଆଉ ତମେ ଦିନ ମତେ ଅନ୍ତର ଦେଇ ଭଲ ପାଉଥିଲ 7 ଦିନ ମୋର ସାଥୀ ହେବା ପାଇଁ କଥା ମଧ୍ୟ ଦେଇଥିଲ ମୋ ଭାଇକୁ ବାହାଇ ମୋ ଭାଉଜ ଆମ ଘରକୁ ଆସିଲା ପରେ ତମେ ମୋ ମା ପାଲଟି ଯାଇଥିଲ କିନ୍ତୁ ସବୁ ଜାଣି ଶୁଣି ତମେ ମତେ ଜିଅନ୍ତା ସୁଧି ହେଇଗଲ କେମିତି ଭାଉଜ କେମିତି चुपचाप घर बाहर जा अरे मु मानुची मोर बिटा भूल करिची सेति पाई तो मु ताकू शांति दे सारीची आउ ताके एते बड़ दंड देबारे ताके घर बाहर कर देला देखो राहुल तबे सेमिति करने स्वामी ताई तो मोर हातरो संख्या मथरो सिंदूर काढी मते विधवा सजेई देला और रवि बंची थाउ थाउ ताको तबे सोधी हे गला ले तबे ताके घर बाहर कर दियोनी सको मेंडस मोर निष्पत्ति ससो निष्पत्ति मोर ताकू सुधेई सारीची ता पाई मो मुंड धुई गाधोई सारी ଆଉ ତମେ ମାନେ ବି ତାର ପେଟ କ୍ରିୟା କରି ସାରି ସେଇଟା ପୁଣି ଘରେ ରହିବ କାହିଁକି ତମେ ଠିକ କହିଛ ଭାଇ ମୁଁ ତ ତମ ମାନଙ୍କ ପାଇଁ ବଢେଇ ଯାଇଛି ମୁଁ ଆଜି ଗୋଟେ ଜିଅନ୍ତା ଶବ ପାଲଟି ଯାଇଛି ଏ ଶବଟା ତମ ଘରେ ରହିବ କାହିଁକି ଡାକ ବାପା 4 ଜଣ ଶବ ବାହାକ ଡାକ ସେମାନେ ମୋ ଶବକୁ ମଶାଣିକୁ ନେଇ ଯାଆନ୍ତୁ ଏ ଭାଉଜ ବୁଝି ଭାବୁଛେ ବୁଝେ ତମେ ଗୋବର ପାଣି ଛିଞ୍ଚି ଦବ ଆଉ ମୋ ଭାଇକୁ କହିବ ଏ ଘର ଚାରିପାଖେ ସେ ବୁଟାଏ ସୋରିଷ ବୁଣି ଦବ Hari
Ah